ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ହସି ହସି ଗଡ଼ିଯିବେର ଆଉ ଏକ କ୍ଲାସରୁମ୍ କମେଡ଼ି ଆପଣଙ୍କ ପାଇଁ ନେଇ ଆସିଛି। ପୁରା ଦେଖନ୍ତୁ, ମଜା ନିଅନ୍ତୁ, ମଜା ଉଠାନ୍ତୁ। ସାର୍, ମୁଁ ଭିତରକୁ ଆସିପାରେ କି? ଆରେ ନଟିଆ, ଏତେ ଡେରିରେ କ'ଣ ପାଇଁ ସ୍କୁଲ ଆସୁଛୁ ରେ? ସାର୍, ଜାଣିଲେ ନା, ବାଟରେ ଆଇଲା ବେଳେ ଗୋଟେ ନୋଟିସ୍ ବୋର୍ଡ଼ ଦେଖିଲି ତ। ବେ, ସେ ନୋଟିସ୍ ବୋର୍ଡଟାରେ କ'ଣ ଏମିତି ଲେଖା ହେଇଥିଲା କି? ସ୍କୁଲ ଡେରିରେ ଆସିବୁ ବୋଲି ଲେଖା ହେଇଥିଲା ନା କିସ ବେ? ନାଇଁ ସାର୍, ସେମିତି କିଛି ଲେଖା ହେଇଥିଲାନି ଯେ। ଲେଖା ହେଇଥିଲା, ଆଗରେ ସ୍କୁଲ ଅଛି, ଧୀରେ ଧୀରେ ଯାଆନ୍ତୁ। ତାହେଲେ ତ ପୁରା ଧୀରେ ଆସିଥାନ୍ତୁ ବେ। ଆର ମାସ ଆଡ଼େ ସ୍କୁଲ ପହଞ୍ଚିଥିଲେ ଭଲ ହେଇଥାନ୍ତା, ବୁଝିଲୁ? ମୁଁ ସେଇ କଥା ଭାବୁଥିଲି ଯେ ସାର୍, ହେଲେ ଆଗ ମାସରେ ଦୁର୍ଗା ପୂଜା ଛୁଟି ଅଛି ପରା, ସେଥିପାଇଁ ଟିକେ ଜୋର ଆସିଲି ଆଉ ଆଜି ସ୍କୁଲ ପହଞ୍ଚିଲି। ଚୁପ୍, ବେଶୀ ଗାଲୁଆମି କଥା ଗୁଡ଼ା କହୁଛୁ ତୁ। ଠିକ ଅଛି, ଯା, ତୋ ଜାଗାରେ ବସବୁ ଯା। କାଲି ଯୋଉ ତିନି ପ୍ରକାର ଟେନ୍ସ ଶିଖେଇଥିଲି, ତାକୁ ସମସ୍ତେ ପଢିକି ଆସିଛ? ହଁ ସାର୍, ପଢ଼ିକି ଆସିଛି। ଆଚ୍ଛା କହିଲୁ, ତିନି ପ୍ରକାର ଟେନ୍ସ କ'ଣ କ'ଣ, ଆଉ ତାର ଉଦାହରଣ ଦେଇକି ମତେ ବୁଝା। ସାର୍, ତିନି ପ୍ରକାର ଟେନ୍ସ ହେଲା past tense, present tense, future tense. ଏହାର ଉଦାହରଣ ହେଲା, କାଲି ମୁଁ ଆପଣଙ୍କ ଝିଅକୁ ଦେଖିଥିଲି। ଏଇଟା ହେଲା ପାଷ୍ଟ ଟେନ୍ସ। ଆଜି ମୁଁ ଆପଣଙ୍କ ଝିଅକୁ ଭଲ ପାଇ ବସିଲି। ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ। ଆଉ କାଲି ମୁଁ ଆପଣଙ୍କ ଝିଅକୁ ନେଇ ପଳେଇ ଯିବି, ସେଇଟା ହେଲା ଫ୍ୟୁଚର ଟେନ୍ସ। ଏସବୁ କେଠୁ ଶିଖିଲୁ ବେ ତୁ? ଏ ପିଲଚୁ, ଠେଙ୍ଗାଟା ଆଣ ନା ବେ। ଏମିତି ବାଡ଼େଇବି ଏଟାକୁ, ମୁତି ମୁତି ଘରକୁ ପଳେଇବ। ସାର୍ ମାରନ୍ତୁନି, ସାର୍ ମାରନ୍ତୁନି। ଏଇଟା ମୁଁ ଆପଣଙ୍କର ଉଦାହରଣ ଦେଇକି ଆନ୍ସର କହିଥିଲି। ଆଉ ଥରେ ଯଦି କ୍ଲାସରୁମରେ ଏମିତି କଥା କହିଛୁ, ମାଡ଼ି ମାରି ତ ଫେଜଲାମି ଛଡ଼େଇ ଦେବି, ବୁଝିଲୁ? ତୁ ମତେ ଚିହ୍ନିନୁ। ସାର୍, ମୁଇଁ ଆପଣଙ୍କୁ ଭଲ ଭାବେ ଚିହ୍ନିଛି। ଆପଣଙ୍କର ନାମ ବୋତଲ ଚନ୍ଦ୍ର ମହାନ୍ତ। ଆପଣଙ୍କୁ ସମସ୍ତେ ବୋତଲ ସାର୍ ବୋଲି ଡାକନ୍ତି। ଆଉ ଆମ ସ୍କୁଲର କିଛି ବାଡ଼ୁଙ୍ଗା ଟୋକା ଆପଣଙ୍କୁ ଠିପି ଖୋଲା ମଦ ଦୋକାନ ମଧ୍ୟ କହିଥାନ୍ତି, ବୁଝିଲେ? ତୁ ଏଇଠି ଆସିଲୁ ମୋ ପାଖକୁ, ତୋତେ ପିଟି ପିଟି ମୁତା କରେଇବି, ପ୍ୟାଣ୍ଟରେ ମୁତି ମୁତି ଘରକୁ ଯିବୁ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।